चलो चलो रे माड़ी माड़ी चलो ए हरी ଆସିଲା ପରେ ଇଶାରା ଦେଇଦବ ଆସିଲା ପରେ ଇଶାରା ଦେଇଦବ ଆସିଲା ପରେ ତାପରେ ସେ ଗୋଟେ ବିଡି ଟାଣିବ ଦେଇ ବିଡିଟାକୁ ଫୋପାଡ଼ି ଦବ ପାସିଂ ସେମାନେ ସେଠି ଦେଖୁଛନ୍ତି ଇଏ ପଳେଇଲା ଇଏ ଲୁକ୍ ସେମାନଙ୍କୁ ଦେଇଦେଲେ ଡାକିଥିଲା ସେ ଖାଲି କହିଲେ ଯିବ ଯାଅ ପଳେଇବେ ଯାଇକି ବିଡି ପକେଇବେ ମାନେ ଏବେ ବିଡି ପକେଇବେ ନା ଲଗେଇବେ ବିଡି ପେଟ୍ରୋଲ ନେଇକି ଆସୁଛନ୍ତି ବିଡି ମୁଁ ପକଡ଼ ପେଟ୍ରୋଲ ଲଗେଇ ପକେଇ ସାରିଲା ପରେ ଇଏ ମାରିଦେବେ ଇଏ ପେଟ୍ରୋଲ ପକେଇ ଦେଲେ ଯାହା ବି ଦେଖେ ଆମେ ସେଟା ଦେଖୁ ଖାଲି ଜାରକିନ ଧରିକି ଆସୁଛନ୍ତି ତାପରେ ତାକୁ ଇଶାରା ଦେଇଦେବେ ଇଏ ମାନେ ଇଏ ବିଡି ଫିଙ୍ଗିବା ଲୋକ ତାପରେ ସେମାନେ ତାଙ୍କୁ ପକେଇ ସାରିଲା ପରେ ଏଇ ବିଡିଟା ସେଇଠି ପକେଇ ଦବ ଏଇଟା 300 ତାପରେ ସେଟା ପୁରା ପୁରା ଜଳିଯିବ ପୁରା ତାହେଲେ ଏଇଟା ମୁଁ ଖୋଲିଲି ପଳେଇଲା ଇଏ ଆସିବେ ବିଡିଟା ଆମେ ଦେଖିବୁନି ସେ ଦେଖିବା ଲୋକ ଜାରକିନ ଧରିକି ବସୁଛନ୍ତି ନା ଇଏ ପ୍ରଥମେ ଦେଖିବେ ଯେ ଯୋଉ ତା ବାପ ବିଡି ଖାଇକି ଯାଉଛି ଦେଖିବେ ସେମାନେ କୋଉମାନେ ମାନେ ଜଙ୍ଗଲ ଲଗେଇବା ପାଇଁ ଆମେ ଆସିନୁ ଇଏ ହୁଇସେଲ ମାରି ଡାକିବେ ଜାଣିଛୁ ଜଗିବା ଲୋକ 4 ଜଣ ଜାରକିନ ଧରିକି ତେଲ ଇଏ ବସୁଛନ୍ତି ସେ ଆଗରୁ ପ୍ଲାନିଂ ହେଇଥିଲା କିନ୍ତୁ ଏଇଟା ମୌକା ମିଳିଗଲା ଆମକୁ ହଁ ମୌକାଟା ମିଳିଲା ବିଡି ଫିଙ୍ଗିବାଟା ଫ୍ଲୁଟା ଦେଇଛୁ ଆମେ ସେଠି ଯେହେତୁ ସେଟା ଅଛି ଆକୁ ଇଏ ଯେତେବେଳେ ଇଏ ଯେ ବିଡି ଖାଉଛି ତାକୁ ଯୋଉ ମୌକା ମିଳିଲା କେମିତି ମିଳିଲା ବିଡିଟା ଫିଙ୍ଗିଲା ଯେ ଏ ଯୋଉ ଆଙ୍କର ଯୋଉ ପ୍ଲାନ୍ଟା ଆସିଲା ଯେ ସେ ବିଡି ଖାଇକି ଯାଉଛି ତା ନାଁଟା ଦେଇଦବା ସେ କେମିତି କଲେ ଦେଖି ଦେଇଥିଲା ସେ କାହାକୁ ଦେଖିଲା ଇଏ ଲକ୍ଷ୍ମଣକୁ ଦେଖିଛି ବିଡିଟା ଆପଣଙ୍କୁ ଦେଖିଛି ସେଇ ଲିଙ୍କଟା ତ ଦବା ପାଇଁ ହବ ନା ନା ସେ ଯୋଉ ଆମର ଯୋଉ ଲୋକମାନେ ଯୋଉ ଜାରକିନ ଧରଲେ ତ ନାଇଁ पहले के पहले खाली आसी फुलो ताको विदा कर तापर बिडी काढिबा मोर बांध ଗାଡି ବୁଲୁନି ମତେ କହିଲେ ଚଲ ଯିବା ବାନ୍ଧିକି ପଠେଇବା ପାଇଁ କହିଥିଲି ତାକୁ ସେଇଠି ରଖିବ ରଖିଛି ये बाइक एट रखियो तार भाई ओल्हेला पर कपड़ा खोलिबे कपड़ा खोलिक सिटी मारिबे से बाहर के आसीबे बाइक एट रहबो ओल्हेले